ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ। ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ତାଙ୍କ କାନ୍ଧ ଉପରେ ହାତ ପକାଇ ତାଙ୍କ ଚଷମା କାଢ଼ି ରିଲ୍ସ କଲେ କଲେଜ ଛାତ୍ର। ये भगवान, क्या जुलुम है! ଘଟଣା ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟର ହୋଇଥିବା ବେଳେ ଛାତ୍ର ଜଣଙ୍କ ଯୁକ୍ତ ଦୁଇର ବୋଲି ଜଣାପଡ଼ିଛି। ଆଜ୍ଞା, ତୁ ଦାଣ୍ଡି ସଲ ସଲ। ତମ ମାନେ ଏତେ ଅଭଦ୍ର, ଏତେ ବାଷ୍ଟାର୍ଡ, ତମ ସଂସ୍କାର କୋଉ ଭଳିଆ, ମୁଁ ସେଇଆ ଭାବୁଛି ରେ। କାଲି, ଗତକାଲିର ଭିଡିଓକୁ ନେଇ ମୁଁ ବହୁତ ଦୁଃଖିତ। ଗାଣ୍ଡି ମସ୍ତାନି ଚଲେଇଛ, ହୁଁ। ଏବଂ ମାନସିକ ଚାପଗ୍ରସ୍ତକୁ ଗ୍ରସ୍ତରେ ଅଛି। क्या क्या कहना कहना क्या चाह रहे हैं भाई आप? ସେଇ ଭୁଲ ପାଇଁ ମୁଁ ଏବେ ମାନସିକ ଚାପଗ୍ରସ୍ତରେ ଅଛି। ତେଣୁ ଆପଣମାନେ ମତେ ସେଇ ଭୁଲକୁ ଆପଣମାନେ ମତେ ଛୋଟ ପିଲା ଭାବି କ୍ଷମା କରିଦିଅନ୍ତୁ। ବାଣ୍ଡ ନା, ମୋ ମାଗିଆଙ୍କୁ ଲଙ୍କା ଧୂଆଁ ଦେଇକି ମାଗି।